हाय फ्रेंड्स, जय जगन्नाथ। चलନ୍ତୁ ମୁଁ ଆଜି ରାତି ହେଲାଣି 8:30। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନ ସାରା ଏତେ କାମ, ତାପରେ ଏତେ ମଣିଷ ଟେନସନରେ ମାନେ ମତେ ନିଦ ଲାଗୁଛି କିନ୍ତୁ ମୁଁ ଶୋଇପାରୁନି ଟୋଟାଲି। ଯଦି ଶୋଇବାକୁ ଗଲା ବେଳକୁ ମାନେ ମୁଣ୍ଡ ବିନ୍ଧୁଛି, ଇଏ କରୁଛି, ମୁଁ ଟୋଟାଲି ଶୋଇପାରୁନି, କିଛି କରିପାରୁନି। ତ ଏବେ ଯାଉଛି ସନ୍ତୁଳା ତରକାରୀ ବନେଇବି। ସନ୍ତୁଳା ତରକାରୀ ବନେଇ ସାରିଲା ପରେ ତାପରେ କି ଦେଖିଆ ରୁଟି ଖାଇବେ କି ପିଠା ଖାଇବେ। ହଜବେଣ୍ଡ ଆସିଲେ ତାଙ୍କୁ ପଚାରିବି କଣ ଖାଇବେ, ସେଇ ଅନୁସାରେ ବନେଇବି। ମୁଁ ପିଠାର ରେସିପି ଯାଉ କଣ କହନ୍ତି ତାକୁ, ଯାଉ ପିଠା କହନ୍ତି ତାକୁ। ଯାଉ ପିଠା ମୁଁ ବନେଇଛି, ଫାର୍ଷ୍ଟ ଟାଇମ୍ ନୁହେଁ ଏଇଟା। ମୁଁ ପ୍ରାୟତଃ ଏଟାକୁ ପୁରା 2-3 ଥର ବନେଇଛି। ବହୁତ ମାନେ ନର୍ମାଲି ଆମର ବିରି ପିଠା ଠାରୁ ଏଇ ଯାଉ ପିଠାଟା ବହୁତ ନରମ ଆସେ। ଆଉ ସେଥିରେ ଯୋଉ ପିଠାରେ ଯୋଉ ମେଥିଟା ପଡେ, ତାର ଯୋଉ ସ୍ମେଲଟା ଏତେ ସୁନ୍ଦର ମାନେ ଲାଗେ। ତାର ସ୍ମେଲ ସହିତ ପିଠାର ଯୋଉ ନରମଟା, ଆପଣଙ୍କୁ ମୁଁ ରେସିପି ପକେଇଦେବି, ଆପଣ ଦେଖିନେବେ। ତାପରେ ଦେଖିବେ ଯେ ମୁଁ ଆଜି ବନଉଛି, ଆପଣଙ୍କୁ ବନେଇକି ଦେଖେଇବି କେମିତିକା, କେତେ ନରମ ଆସୁଛି ପିଠା ଆଉ କେତେ ସୁନ୍ଦର। ମୁଁ ପ୍ରାୟତଃ ଘଣ୍ଟେ ରଖିବି ତାକୁ। ଘଣ୍ଟେ ରଖି ସାରିଲା ପରେ ତାପରେ ଯାଇକି ତାକୁ ପିଠା ବନେଇବି। ପିଠା ବନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ନରମ ହଉଛି। ହେଲା, ଆପଣଙ୍କୁ ପିଠାର ରେସିପି ବି ଦେଇଦଉଛି, କେମିତିକା ଆପଣ ବନେଇବେ। ବହୁତ ବଢିଆ ଭାବରେ ଆପଣ ମାନେ ସେମିତିଆ ଖାଆନ୍ତୁ, ଦେଖିବେ ବିରି ପିଠା ଠାରୁ ଆର ଟେଷ୍ଟଟା ବହୁତ ବଢିଆ। ଚାଲନ୍ତୁ ମୁଁ ଏବେ ରୋଷେଇ କରିବି। ରୋଷେଇ କରିସାରିକି ଆପଣଙ୍କ ସହିତ ସନ୍ତୁଳା ତରକାରୀ ବନଉଛି, ପିଠା ତିଆରି କଲା ବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ମୋର ସନ୍ତୁଳା ପାଇଁ ନେଇଯାଇଛି ବୋଇତାଳୁ, ଜହ୍ନି, ବାଇଗଣ, ଝୁଡୁଙ୍ଗ, ଆଉ ନେବି କଣ ପୋଟଳ। କେବଳ ବେଶୀ ନେବିନି, ମାତ୍ର 2ଟା ପୋଟଳ ନେବି। ନେଇକି ପୋଟଳ ଆଉ ଆଳୁ ତରକାରୀ ଭାବୁଛି। ଡାଇବେଟିସ୍ ଲୋକ କେହି ଆଳୁ ଖାଇବାର ନାହିଁ। ପକାଯାଇ ସେତିକି ନେଇକି ସନ୍ତୁଳା ତରକାରୀ ଯିବେ କରିବା। ଚାଲ ପରିବା କାଟି ଦେଇକି ତାକୁ ଛାଣି ଦେବା। ଟିକେ ଧୋଇ ଧୁଆଇକି ତାକୁ ଛାଣିକି ବିଲାତି ବି କାଟି
ପାଣି ଦେବାନି, ଅଳ୍ପ ଟିକେ ପାଣି ଦେବା। ଆଞ୍ଚଟାକୁ ତେଜ ରଖିବେ। ପାଣି ଦେଇକି ତାକୁ ଆଞ୍ଚ ତେଜ ରଖି ତାକୁ ଟିକେ ଢାଙ୍କି ଦେବେ। କମି ଦେଇଛି। ବେଶୀ ପାଣି ତାକୁ ମାରିବାନି, ଟିକେ ଯେହେତୁ ରୁଟି ଖାଇବେ ଶୁଖିଲା କଲେ ଭଲ ଲାଗିବନି। ଭଲ ସବୁ ସିଝି ଯାଇଛି, ଆଳୁ ସିଝି ଯାଇଛି, ସବୁ ସିଝି ଯାଇଛି। ଏମିତି ଢାଙ୍କି ଦେଲେ ବି ତରକାରୀଟା ଭଲ ଲାଗିବନି। ବାସ୍ ଏମିତି ରହିବ। ମସଲାଟା ମୁଁ ଆଗରୁ ପକେଇ ଦେଇଛି। ମୁଁ ଆପଣଙ୍କୁ ବର୍ତ୍ତମାନ ପିଠାଟା କରିକି ଦେଖେଇବି, ଘରେ ପିଠା କରିକି ଦେଖେଇବି। ସୁନ୍ଦର ହେଇକି ଭଲ ଭାବରେ ହେଇଯାଇଛି। ମୁଁ ଆଜି ପିଠା କେବଳ ମୋ ଝିଅ ପାଇଁ କରିବି। ମୋ ଝିଅର ଅର୍ଡର ଅଛି, ସେ ପିଠା ଖାଇବ। ଆରାମସେ ଉଠିଗଲା, କେତେ ସୁନ୍ଦର ଭାବରେ ଉଠିଗଲା। ରୁଟି ଯାକୁଥିଲି ବୋଲି ଏଇଟା ଖାଇଲି। ମାମା ପିଠା ନିଅ, ପିଠା ନିଅ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଦୟାକରି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ପ୍ଲିଜ୍, ସପୋର୍ଟ ମି। ଗୁଡ୍ ନାଇଟ୍। ଖାଇକି ମୁଁ ତ ଖାଇକି ଶୋଇଛି, ଆପଣମାନେ ବି ଯାଆନ୍ତୁ ଖାଇକି ଶୋଇବେ।